सुपर हिट गणनाट्य सुपर हिट गणनाट्य चलो बुली जीवा खंडगिरी खंडगिरी कौन यात्रा डायलॉग मार यात्रा डायलॉग मारियानी हां यात्रा बुलिया जाऊ छी हमें खंडगिरी यात्रा फ्रेंड्स हमें बुलिया जाऊ छु आ मागमेला होउची हम से नागा साधु को देखिबा पूरा एन्जॉय करिबा तो आज सेइत पई टिके यात्रा डायलॉग ता मार देली तो चालंतु जीवा बुलिबा एन्जॉय करिया पूरा मस्त एन्जॉय करिबा तो चालंतु फ्रेंड्स चलो जीवा जीवा तो फाइनाली आम पहुँची जाइए एवं खंडगिरी छकठी तो आम जाऊे खंडगिरी पहाड़ आड़ को रूट्रे जाऊे आप देखिपे ये बहुत बड़ मेला पड़ी माने आरंभ रु छक पूरा लास्ट प्राय 400 मीटर खंडे हम 300-400 मीटर हम मेलाटा पड़ी बहुत बड़ आकार मेलाटा पड़ी जात्रा पेंडाल पड़ी विभिन्न प्रकार जात्रा पार्टी आसिक पकई फ्रेंड्स तो ये खंडगिरी पहाड़ आड़ को गला बेलू पकई अपोजिट रूट अच्छी से अपोजिट रूट्रे भी पकई बहुत बहुत यात्रा पार्टी आसंट तो आपड़ ये मेला को आसे बहुत किनाकिणी भी करेंगे जमी देखिपे प्लेट घर सजेवा जिनस बहुत प्रकार जोटा आम मेला गोटे आसे अपेक्षा करा प्राय जिन सबुतक पड़ी बहुत बड़ मेला तो खाइबा जिनस भी ये पड़ी आपड़ जमी देखिपारे गुपचुप अच्छी पापड़ी चाट देखते पापड़ी चाट्र स्टल अच्छी ठुंका पूरी स्टल बहुत बहुत खाइबा जिनस पड़ी पिला दोली वगैरह भी पड़ी आप देखिपे खाइबाटा देखु एंजॉय करूँ फ्रेंड्स खाइबा छड़ा टाटू भी पड़ी आपड़ आसिक टाटू वगैरह जो मैंने इंटरेस्टेड भी करेंगे टाटू स्टल पड़ी बहुत टाटू स्टल पड़ी तो ये देखो स्मोक बिस्कुट यहीटा को आम ट्राए करवा कि फेरला बेलू ट्राए करवा मुझे भिडियोटा इतने सेयार करी फ्रेंड्स तो खाइबा जिनस बहुत ह्यूज अमाउंट अफ खाइबा जिनस आचार बढ़ी बहुत जिनस अच्छी आर सजेवा जिनस भी बहुत अच्छी जमीक आप देखिपे मुझे देखा आपण को यहाँ सब अच्छी घर सजेवा जिनस भी वगैरह बहुत जिनस अच्छी आपण ये आसिले भी ये जिनस भी सब किपर जोटा मानने रेगुलाली मिलूनी आमर ये मेलार आसिले मिल जाव बहुत एत लोक मैंने जीवापी बहुत कष्ट मानने ये ये गहली मुंड खराब हो जाए देखिपे तो आम पहुँची फाइनाली जो खंडगिरी पहाड़ अच्छी से पहुँच जाइ तो कुंभ मेलार जो मैंने नागा साधु मैंने सब आसी देखा तो देखिपे मुझे कैमेरा देखुची केोक एतिक लोक पार करू पहाड़ उपरकू नुह पहाड़ जस्ट लेफ्ट साइड आ राइट साइड रे समस्ते से माने बसंती तो चलतु फ्रेंड्स तो जमीक आप देखिपे मैंने सब नागा साधु बस तो आम भारत परंपरा अच्छी मानने साधुंर देश जो कह गले तो यू देखिले आमको बहुत खुशी लगुच तो देखु आम भारतटा एक्चुअली यांकरी सकाशे बंचिक रही धर्म आम हिंदू धर्म यांकरी सकाशे बंचिक रही तो भगवान से कष्ट माने देहरे वस्त्र पिंधती माने अच्छा नागा साधु से माने पूरा नग्न अवस्था ये देखु ये सब्यसाची अच्छा जो आम आक्टर सब्यसाची ये बसिक बाबा आशीर्वाद नौकर फ्रेंड्स देखु फ्रेंड्स जो भी नजर पकेबे सब नागा साधु मैंने बस नागा साधु खाली जो मैंने तपस्या करती मुनि मैंने समस्ते बहुत प्रकार होम होज्ञ हो सब आमरी कल्याण फ्रेंड्स तांकर किसी उद्देश्य न थाए से आमरी कल्याण सब बड़े मैंने भगवान को डाकू था बहुत प्रकार साधु ये देखिपे आत्मत्राण बाबा अच्छा आम तक जाणी ओडार तो ये देखते बाबा आमको डाकुं तो आम टे आशीर्वाद नहीं जावा बाबा आशीर्वाद ओम नमः शिवाय प्रभु बाबा टे आशीर्वाद नहीं जापर आगे आम बढ़िया तो मुझे बहुत प्रकार साधु देखी देखु नागा साधु बहुत प्रकार अच्छा देखु मानने डाकिकी सी मैंने आशीर्वाद दौंट डाकिकी जाचिकी आशीर्वाद दौंपाक जवाक पड़ूनी देखु ये पूरा नग्न अवस्था अच्छा ये रुद्राक्ष पिंधिकी ही रुहति शीत हो खरा हो जहाँ भी हो तो आउ मुपटे कैमेरा बोलो देखते ये है स्टैंडिंग बाबा ये सदा बेले ढाई रुहत से खाइबे ढाई सब करेंगे
ମାନେ ଭାବନ୍ତୁ କେତେ କଷ୍ଟ କରୁଛନ୍ତି ଭଗବାନ ପ୍ରାପ୍ତି ପାଇଁ, ମାନେ ମାନିବାକୁ ପଡ଼ିବ ଫ୍ରେଣ୍ଡସ୍। ତ ଯୁଆଡ଼େ ଦେଖିବେ ବହୁତ ବହୁତ ସାଧୁ ଆସିଛନ୍ତି, ବହୁତ ସାଧୁ ସନ୍ଥ, ମାନେ ବଢ଼ିଆ ଲାଗୁଛି। ଏଠିକି ଆସିବେନି ପୁରା ପିସ୍ଫୁଲ, ପୁରା ମାଇଣ୍ଡ ପୁରା ପିସ୍ ହେଇଯିବ। ତ ଆମେ ସାଧୁମାନଙ୍କୁ ଦେଖିକି ଉପରକୁ ବି ଯିବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍ ଉପରକୁ ଯିବା, ଦେଖିବା କ'ଣ। ଯେମିତିକି ଆପଣ ଦେଖୁଛନ୍ତି ଯେ ଅନ୍ନପ୍ରସାଦର ବି ବ୍ୟବସ୍ଥା ଅଛି, ତ ଏଇଟା ଆମେ ଫେରିଲା ବେଳକୁ ଦେଖିବା। ତ ଉପରକୁ ଯିବା କ'ଣ ଅଛି ଦେଖିବା ଫ୍ରେଣ୍ଡସ୍। ତ ଆମ ସହିତ ଆସନ୍ତୁ ଆଉ ଉପରକୁ ଯିବା ଆଉ ଏନ୍ଜୟ କରିବା ଫ୍ରେଣ୍ଡସ୍। ଖଣ୍ଡଗିରିର ଗୁମ୍ଫାରେ ବି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଦେଖାଉଛି ସାଧୁମାନେ ବି ବସିଛନ୍ତି, ସେଇଠି ବି ବସିକି ତପସ୍ୟା କରୁଛନ୍ତି, ତାଙ୍କଠୁ ବି ଆପଣମାନେ ଆଶୀର୍ବାଦ ନେଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍ ଯିବା ଆଗକୁ ବଢ଼ିବା ଆଉ ଆଗେ ଦେଖିବା କ'ଣ ଅଛି ଫ୍ରେଣ୍ଡସ୍। ପାହାଡ଼ର ମଝାମଝି ବୁଲିଲା ପରେ ଆମେ ଟିକେ ଆଉ ଟିକେ ଉପରକୁ ଯିବା, ଉପରେ ଦେଖିବା କ'ଣ କେମିତି ଯିବା ଆଉ ଦେଖିବା ଉପରେ କ'ଣ କ'ଣ ସବୁ ଅଛି ଫ୍ରେଣ୍ଡସ୍। ପୁରା ଶୀର୍ଷରେ ଗୋଟେ ମନ୍ଦିର ଅଛି, ସେ ମନ୍ଦିର ବି ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ ଏଇଠି ମାନେ ପାହାଡ଼ରେ ଛୋଟ ଛୋଟ ଗୁମ୍ଫା ବି ଅଛି, ମାନେ ଯେଉଁଠି ସାଧୁମାନେ ଆଗରୁ ତପସ୍ୟା କରୁଥିଲେ ସେଠି ଗୁମ୍ଫା ଗୁଡ଼ା ଅଛି, ଆପଣ ବି ଦେଖିପାରୁଥିବେ। ବହୁତ ବଢ଼ିଆ ଲାଗୁଛି ଜାଗା, ଆଉ ଏତେ ଗହଳି ମାନେ ଆପଣମାନେ ଆସିଲେ ପୁରା ମୁଣ୍ଡ ଖରାପ ହେଇଯିବ। ତ ଚାଲନ୍ତୁ ପୁରା ଶୀର୍ଷକୁ ଯିବା, ଶୀର୍ଷରେ ଦେଖିବା କ'ଣ ଅଛି। ନଜାରା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମାନେ ଆପଣ ବିଲିଭ ବି କରିପାରିବେନି ମୁଁ ନଜାରା ଏବେ ଦେଖେଇବି। ତ ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ, ଚାଲନ୍ତୁ। ଖଣ୍ଡଗିରି ଉପରୁ ଦେଖନ୍ତୁ କେମିତି ନଜାରା ଦେଖାଯାଉଛି। ଖଣ୍ଡଗିରି ସାମ୍ନାରେ ଉଦୟଗିରି ଅଛି, ଉଦୟଗିରିର ବି ନଜାରା ଦେଖନ୍ତୁ। ଉଦୟଗିରିରେ ବି ଲୋକ ପୁରା ଭରପୁର ଅଛନ୍ତି, ଦେଖନ୍ତୁ ବହୁତ ବଢ଼ିଆ ଲାଗିବ। ତ ଆଉ ଟିକେ ଉପରକୁ ଯିବା, ଯେଉଁ ମନ୍ଦିର ମୁଁ କହିଥିଲି ଶୀର୍ଷରେ ଅଛି, ମୁଁ ସେଇଟା ଦେଖେଇବି। ତ ଚାଲନ୍ତୁ, ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଏବେ ସେଇ ମନ୍ଦିର ପାଖରେ, ଯେମିତିକି ଆପଣ ଦେଖୁଥିବେ ମନ୍ଦିରଟି। ତ ମନ୍ଦିରଟି ଏବେ ଆମେ ଯାଇପାରିବୁନୁ, ଟାଇମ୍ ହେଇଯିବ। ତ ଚାଲନ୍ତୁ ଆଉ କ'ଣ କ'ଣ ଅଛି ମୁଁ ବଢ଼ିଆ ଜିନିଷ ଦେଖେଇବି। ତ ଏଇଠି ମନ୍ଦିର ପାଖରେ ଦେଖନ୍ତୁ ଲିଟରାଲି ମାଙ୍କଡ଼ଟି ବସିଛି, କାହାକୁ କାମୁଡ଼ୁନି, କିଛି ନାହିଁ, ଖାଇବାକୁ ଦେଲେ ଖାଉଛି, ବହୁତ ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍ ଦେଖନ୍ତୁ। ଜୟ ଶ୍ରୀରାମ ପ୍ରଭୁ। ତ ଆମେ ଉପରେ ବୁଲାବୁଲି ସରିଗଲା, ତ ଆମେ ତଳକୁ ଯିବୁ ଏଇନା। ତ ଚାଲନ୍ତୁ ତଳକୁ ଯିବା, ତଳେ କ'ଣ ଅଛି ଦେଖିବା ଆଉ। ତ ଦେଖିପାରୁଥିବେ ଏଇଠି ଗୋଟେ ବ୍ୟାନର୍ଟେ ଅଛି, ଆରୋ ମାର୍କ ଅଛି, କ'ଣ ସେଇଟାକୁ ଟିକେ ପଢ଼ିବା, ଦେବସଭା କଳ୍ପବଟକୁ ରାସ୍ତା। ତ ଚାଲନ୍ତୁ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଯେଉଁଟା ଦେଖାଉଥିଲି ଏଇ ଯେଉଁ ଅଛି ଯେଉଁ ଯଜ୍ଞ ହେଉଥିଲା ତା ଅପୋଜିଟ୍ରେ, ତ ଆମେ ଏବେ ଯାଉଛୁ ସେଇ ରୁଟ୍ରେ। ଦେଖିପାରୁଥିବେ ବହୁତ ଜଙ୍ଗଲ ଫଙ୍ଗଲ ଅଛି, ତଥାପି ଯିବା ଦେଖିବା ଜାଗାଟି କ'ଣ। ବହୁତ ବାଟ ଅତିକ୍ରମ କରିଲା ପରେ ଫାଇନାଲି ଆମେ ପାଖାପାଖି ପହଞ୍ଚିଗଲୁ। ଦେଖନ୍ତୁ ଏଇ ଯେଉଁ ଉପରଟା ଅଛି ଏଇଟା ଦେବସଭା କହୁଛନ୍ତି, ତ ଫ୍ରେଣ୍ଡସ୍ ଦେବସଭା ଏଇଟା। ତ ଆପଣ ଯେମିତି ଦେଖିପାରୁଥିବେ ବହୁତ ସାଧୁ ସନ୍ଥ ଏଇଠି ବି ଅଛନ୍ତି, ମାନେ କୁଟୀର କରିକି ରହିଛନ୍ତି ଉପରେ ବି। ଏଇ ଖାଲି ଏଇ ଯେଉଁ କୁମ୍ଭମେଳା ପାଇଁ ରହିଛନ୍ତି ଫ୍ରେଣ୍ଡସ୍। ମାନେ କେତେ ବାଟ ଗୁପ୍ତ ଅଛି ପାଖରେ ଫ୍ରେଣ୍ଡସ୍? ଜଣେ ସାଧୁଙ୍କଠୁ ଆମକୁ ଜଣାପଡ଼ିଲା ଯେ ଏଇଠି ଖଣ୍ଡଗିରିର ପାହାଡ଼ର ତଳେ ଜଷ୍ଟ ତଳେ ଗୁପ୍ତ ଗଙ୍ଗା ଅଛନ୍ତି। ତ ଆମେ ସେଇ ରୁଟ୍ରେ ଏବେ ଯାଉଛୁ, ରୁଟ୍ଟା ଦେଖୁଥିବେ କେତେ ଭୟାନକ ରୁଟ୍ ଅଛି, ମାନେ ପଥର ମାନେ ପୁରା ଯେଉଁ ବାଟଟା ହେଇଛି ଖାଲି ପଥରରେ ବାଟଟା ହେଇଛି, ମାନେ ଗୋଡ଼କୁ ବହୁତ କଷ୍ଟ ହେଉଛି। ତ ଦେଖିପାରୁଥିବେ କେମିତିଆ ରୁଟ୍ ଅଛି ସେଇ ରୁଟ୍ରେ। ତ ଚାଲନ୍ତୁ ଯିବା, ଗୁପ୍ତ ଗଙ୍ଗା ଅଛନ୍ତି କେମିତି କ'ଣ ଅଛନ୍ତି କେଉଁଠି ଦେଖିବା। ତ ବାଟଟା ତ ଆପଣ ଦେଖିପାରୁଥିବେ ଜାଣିପାରୁଥିବେ କେତେ କଷ୍ଟ ବାଟ, ତଥାପି ଯିବା ଚାଲନ୍ତୁ ଫ୍ରେଣ୍ଡସ୍। ତ ଆମେ ପହଞ୍ଚିଗଲୁ ଫାଇନାଲି ଗୁପ୍ତ ଗଙ୍ଗାଠି ଫ୍ରେଣ୍ଡସ୍, ଆପଣ ଯେମିତି ଦେଖୁଛନ୍ତି। ଦେଖିବି
ଉଦା ଅଛି ପୁରା ପେପର ପଡିଛି ମାନିବାକୁ ପଡିବ ଆଉ ଏତେ କଷ୍ଟ କରିକି ନେଇକି ଆଇଲ ସେ ବହୁତ ଭିତରେ କଷ୍ଟ କରି କିଛି ଆଣିଛନ୍ତି ଟିକେ ଛିଞ୍ଚି ହେଇଗଲେ ଗଲା ଛିଞ୍ଚି ହେଇଯିବ ନା ପ୍ରଭୁ ଆଉ ଭାଇଙ୍କର ମଙ୍ଗଳ ହଉ କେତେ କଷ୍ଟ ନେଇକି ଆଇଲେ ଆଙ୍ଗୁଠି ଆଙ୍ଗୁଠି ପୁରେଇ ଦଉନା ଆଙ୍ଗୁଠି ପୁରେଇ ଖାଲି ଟିକେ ନେଇଯାଅ ଦେଖିଲେ ନେଇକି ଆଇଲେ ଆଉ କଣ ତ ଫାଇନାଲି ଆପଣ ଦେଖିପାରିଲେ ଆମେ ଗୁପ୍ତଗଙ୍ଗାରୁ ପାଣି କେମିତି ଆଣିଲୁ ଗଙ୍ଗା ପାଣି କେତେ କଷ୍ଟ ଲାଗିଲା ତ ଏବେ ଆମେ ତଳକୁ ଯିବା ତ ତଳେ ଦେଖିବା କ'ଣ ଅଛି ତ ଫ୍ରେଣ୍ଡ ଏଇ ଯେଉଁ ଏରିଆଟା ତଳେ ଅଛି ଯେଉଁଟାକି ଆମେ ପ୍ରସାଦ ଯେଉଁ ଖାଉଥିଲେ ମୁଁ ଆପଣଙ୍କୁ ଦେଖେଇବି କହିଥିଲି ତ ସେଇ ଏରିଆ ତ ଚାଲନ୍ତୁ ଦେଖିବା ପ୍ରସାଦ କେମିତି କ'ଣ ପ୍ରସ୍ତୁତ ହେଉଛି ଆଉ କେମିତି କ'ଣ ଲୋକଙ୍କୁ ବଣ୍ଟା ହେଉଛି ତ ଚାଲନ୍ତୁ କେତେ ଲୋକ ଅଛନ୍ତି ମୁଁ ଦେଖାଉଛି ଆପଣଙ୍କୁ ଡାଇରେକ୍ଟଲି ଚାଲନ୍ତୁ ତ ଦେଖିପାରୁଥିବେ ଏଇଠି ଗୋଟେ କଳା ଘୋଡ଼ାଟେ ଅଛି କେଉଁ ସାଧୁଙ୍କର ବୋଧେ ହେଇଥିବ ଘୋଡ଼ାଟି ଘୋଡ଼ାଟି ଅଛି ତ ଚାଲନ୍ତୁ ଘୋଡ଼ା ଦେଖିସାରିକି ଏବେ ଆମେ ଯିବା ପ୍ରସାଦ ବଣ୍ଟନ କେମିତି କେଉଁଠି ହେଉଛି ଦେଖନ୍ତୁ ଫ୍ରେଣ୍ଡ ଏଇଠି ବସିକିରି ଖାଉଛନ୍ତି ଆଉ ଏଇଠି ସବୁ ନାଗା ସାଧୁମାନେ ଆୟୋଜନ କରିଛନ୍ତି ପ୍ରସାଦ ଯେଉଁ ଅନ୍ନପ୍ରସାଦର ଆପଣ ଦେଖିପାରୁଥିବେ ଯେ କେତେ ଲୋକ ଏଇଠି ଖାଉଛନ୍ତି ବହୁତ ଲୋକ ଆପଣ ବି ଆସିକି ଏଠି ଖାଇପାରିବେ ଅନ୍ନପ୍ରସାଦ ସେବନ କରିପାରିବେ ଯେମିତିକି ମୁଁ ଆପଣଙ୍କୁ କହିଥିଲି ଯେ ଆମେ ଗୋଟେ ସ୍ମୋକ୍ ବିସ୍କୁଟ୍ ଖାଇବା ତ ଚାଲନ୍ତୁ ସ୍ମୋକ୍ ବିସ୍କୁଟ୍ର ମଜା ନେବା ଫ୍ରେଣ୍ଡସ୍ ତ ଆପଣ ଯେମିତି ଦେଖୁଥିବେ ଭାଇନା ତିଆରି କରୁଛନ୍ତି ସ୍ମୋକ୍ ବିସ୍କୁଟ୍ ଆମର ତିଆରି ହେଉଛି ଏବେ ତ ସ୍ମୋକ୍ ବିସ୍କୁଟ୍ ଦେବେ 50 ଟଙ୍କାରେ 5 ବିସ୍କୁଟ୍ ଦେଉଛନ୍ତି ଦେଖିପାରୁଛନ୍ତି କେମିତି କମଳା ଖାଉଛି ଆଉ ତା ପାଟିରୁ ସ୍ମୋକ୍ ବାହାରୁଛି ବହୁତ ବଢ଼ିଆ ଲାଗିବ ତ ଫ୍ରେଣ୍ଡସ୍ ବ୍ଲଗ୍ଟି କେମିତି ଲାଗିଲା ତ ଆପଣ ମତାମତ ଦେବେ ତ ଥ୍ୟାଙ୍କ ୟୁ ଫ୍ରେଣ୍ଡସ୍ ବ୍ଲଗ୍ଟି ଆଜି ଏତିକିରେ ଏଣ୍ଡ ହେଉଛି।